पाइलिनी परिस्थिति कोई तो बाहर तमे ଆମେ ଯେମିତି ପରସ୍ପର ସହିତ କଥା ହଉଛ ମୋତେ ଲାଗୁଛି ତମ ଭିତରେ ନିଶ୍ଚୟ କିଛି ଅଛି। ନା ନା ଆମ ଭିତରେ ସେମିତି କିଛି ନାହିଁ। ତାପରେ ସବୁ ପରେ ଓଡ଼ିଶାର ସବୁ ଜାଗା ମୁଁ ଅଜଣା ସବୁ ମୁଁ ବି ଅଛି ନା କେବଳ ମୋ ବାପା ମା ଓଡ଼ିଆ ମାନେ ଠିକ ସେ ଓଡ଼ିଆ କହିପାରୁଛି। ସତରେ ସତରେ ରବି ବାବା ମା ଓଡ଼ିଆ ଥିଲେ ବୋଲି ତମେ ପ୍ରାଞ୍ଜଳ ଓଡ଼ିଆ ହିଁ କହିପାରୁଛ। ଗୋଟେ କଥା ମନେ ରଖିଥିବ ରବି ଓଡ଼ିଟା ତା ନିଜ ଇଚ୍ଛାରେ କେବେ ଉଡ଼େନି। ପବନ ତାକୁ ଯେମିତି ଉଡ଼ାଏ ଉଡ଼ଟା ସେମିତି ଉଡ଼େ। पवन केतबे मन उठेकी नहीं तम हाथ में धरई दउछु तो केतबे रागिणी हाथ में ए कथा रखिबो रुबी मते भूल बुझी केबे रागिणी मन रे कष्ट हबनी एबे आघात हबनी ता मो किछि कम भूल करे नै सेति मते क्षमा कर दियो मते हाथ में जोड़छो और मैं जोड़छो डॉक्टर ने हाथ जोड़िबा मु जानी मु जो भूल करछि ना खाली हाथ जोड़बा तो सुनोए सेति भाई आज पे ओ तारी खाना बनाई दो ना तारी भौणी दो ये तथापि रीतिका बोली मो जन सामक मिथिला आमे सब कथा सुख दुख भाग बटा करूथलो सब कथा तार होते मोर होते बाड़े पिजुड़ी पाचले तार होते मोर होते कोटे कोई तले तार होते मोर होते तुमे मो सानो भणी परे देखा जाउछो अधभाग नबर अभ्यास भी अछि भाबिनी सिंदूर अधभाग नेला परे मु तुम सिंदूर भी अधभाग नै जाय सफेई दबा दरकार नै तुम सफेई दबा अजब छियो अरे राधे बाबा अब क्या तो कहेगी किसी को तो भाग्य के लिए मिले अब किसी मिले अभी नहीं हो ओदा कोना ही घर भीतर गुजुबा मोथे तब भाग्य रे ना भाग्य रे अछि प्रथम मेहमान को देखि बहुत रागी जाइथिले हमको देखिला परे मो भोणी कथा मने पड़े गेला तो से पे चुप रहिले ओसरे मध्ये मो तमठा सानो हेबे हिसाब रे बड़ सतुनी अंतपन करी तुमको मो घर भीतर को नै छिबे डायरी नुहरे ने भानु मत पेटी ए पेटी खोलले भारी अडुआ तू पढिनु तो सब पढिछि मो भूली जा रे जा पढिछु सब कथा भूली जा मो सुन्न बाइटा बोला स्कूल पाठर आज पर्यंत जहा पढिछि मन रे प्रिंट हे अछि आज तमले को भूली केनि वरन सब कथा मो ओपन कर दो अरे मु जा करछि घर मंगल में करछि अब तू को ओपन कर दो हम ओपन कर देबे मोर आउरी रक्का सम्मने डॉक्यूमेंट पूरा डेंजर मारका ओ तो सुरो करो कथा तो ओपन कर लगू चुपचाप कहूँ घर भीतर जा जोई सामने में
ବରଂ ଗୋଟେ ମଣିଷ ହିସାବରେ ମତେ ଏ କଥା ଆଘାତ ଦେଇଛି। ଆଘାତ ଲାଗିଛି। ଏମିତି ମଣିଷ ତମେ ଗାଲ ଚିପିଦେଲେ ସେମାନେ କିର ବାହାରିବ? ମୋ କଥା ତତେ ବାତି ଯାଉଛି ରେ? ମୋ ଉପରେ ଅଣ୍ଟ୍ରା ଦେଖଉଛୁ? ଚୁପଚାପ କହୁଛୁ ଘର ଭିତରକୁ ଯା। ଆରେ ଯା କହୁଛି। ବର୍ତ୍ତମାନ ମୁଁ ମାନେ ମୋ ହାତରେ ଲଢୁଥିବି ଆଉ ସବୁ ସତ କଥା ମୁଁ କହିଦେବି। अरे कुआं तुम भाई खाया बांट दे କଣ ହେଇଛି? କିଏ କଣ କରିବ? ବହୁତ ଟେନ୍ସ ଥିଲା ଭଳି ଲାଗୁଛ? ନାଇଁ ନା ଏ ଘର ଛାଡ଼ି ଚାଲିଯିବା ସମୟ ହେଇଗଲାଣି ତ ଛାଡ଼ି ଚାଲିଯିବା ପାଇଁ ସମୟ ହେଇଗଲାଣି। ସେଇଥିପାଇଁ ଟେନସନ ପଡିଯାଇଛି। ତମ ଘର ଛାଡ଼ି ତୁମେ କୁଆଡେ ଯିବ? ତମ ଅଯଥା ଟେନ୍ସନ ମୁଣ୍ଡଉଛ। ସେଇଠି କଣ ତମର ଚାଲିବା ଦରକାର ନାହିଁ। ଆଉ ଏ କଥା ସତ ଯେ ମୋ ଟିକେଟ କନଫର୍ମ ହେଇସାରିଛି। ଟିକେଟ କନଫର୍ମ ହେଇସାରିଛି? ତମେ ଟିକେଟ କ୍ୟାନସଲ କରିଦିଅ। ଘର ଛାଡ଼ି ଚାଲିଯିବାକୁ କହିଲ, ଏବେ କହୁଛ ଟିକେଟ କ୍ୟାନସଲ କରିଦିଅ। ମୁଁ ତମ ଘର ଛାଡ଼ି ଚାଲିଯିବା ପାଇଁ କହିଲି? ଆରେ କେତେବେଳେ କହିଲି? ହଁ ଘର ଭିତରକୁ ଆଉ ଜଣକୁ ନେଇ ଆସିଲ। ତମ ଇଚ୍ଛା ଥିଲା ରୁବି ଘର ଛାଡ଼ି ଚାଲିଯିବ, ଗୋଟେ ଘରେ 2 ଜଣ ଜାଗା ହେବେନି। ଏମିତି ମଣିଷ ତମେ ଘର ପୋଛିବାକୁ ନ କହି ହାତରେ ପୋଛା ଧରିଦେଲ। ପ୍ଲିଜ ସେଥିପାଇଁ ତମେ ମତେ ଦୋଷ ଦିଅନି। ବରଂ ସମୟକୁ ଦୋଷ ଦିଅ, ପରିସ୍ଥିତିକୁ ଦୋଷ ଦିଅ। ସମୟ ଏସବୁ ଘଟେଇ ଦେଲା ରୁବି। ପରିସ୍ଥିତି ମତେ ଆଣି ଏଇଠି କାଶ ହେଲା ବୋଲି ପାଣି ଆଣିବାକୁ ଦୌଡ଼ ଯାଉଥିଲା ବେଳେ ଆଉ ଜଣେ ପାଣି ଗ୍ଲାସ ଧରି ଆସି ପହଞ୍ଚିଗଲା। ଶାଢ଼ୀ କାନ୍ୟ ମୁଁ ବସିଥିଲା ବେଳେ ଆଉ ଜଣେ ପିଠି ଆଉଁସି ଦେଲା। ଏମିତି ସୁଖ କେତେ ଜଣ ପୁରୁଷଙ୍କ ଭାଗ୍ୟରେ ଥାଏ। ଏଇଥିପାଇଁ ମତେ ଭଗବାନ ମତେ ଏତେ ଦୁଃଖ ଦେଇଛନ୍ତି। ତଥାପି ତମର ଦୁଃଖ ଅଛି। ଏ ଦୁନିଆକୁ ନ ଦେଖି ପାରିବାର ଦୁଃଖ। କଣ କହୁଛ ତମେ? ଏ ଗଲା ମୁଁ ଦୁନିଆକୁ ଦେଖି ପାରୁନି। ଆରେ ମୋର ସିନା ଆଖି ଦିଟା ନାହିଁ। ତମେ 2 ଜଣ ପୁରା ମୋ 2ଟା ଆଖି। ଆମ 2 ଜଣଙ୍କ ଆଖିରେ ମୁଁ ପୁରା ଏଇ ଦୁନିଆକୁ ଦେଖୁଛି। ସେମିତି କଥାରେ କିଛି ମାନେ ନାହିଁ। ଜୀବନ ସାରା ତମେ ସମସ୍ତଙ୍କର ଦାନ ଦେଇ ଚାଲିଛ। ଯେ ଯାହା ମାଗୁଛି ବିନା ତଥାତ୍
ଦେଇ ଦଉଛ ମୁଁ ଆଜି ତମ କିଛି ଦବାକୁ ଚାହୁଁଛି ଗ୍ରହଣ କରିବ ତମେ ମତେ ଦବ ଆଚ୍ଛା ତମେ ମତେ କଣ ଦବ ମୁଁ ତମକୁ ମୋ ଆଖି ଦେବାକୁ ଚାହୁଁଛି ରବି ମୁଁ ଗୋଟେ କଥା ବୁଝିପାରୁନି ହଠାତ୍ ତମ ବଦଳି ଯିବା ପଛରେ ରହସ୍ୟ କଣ ହୋଇଛି ତଥାପି ମୁଁ ଯାହା ଅନୁଭବ କରୁଛି ସେଇ କଥା କହୁଛି ରାଗିଣୀ ଆମ ଘରକୁ ଆସିବା ଦିନଠୁ ତମେ ବଦଳିବା ଆରମ୍ଭ କରିଛ ସତ କହିବ ରବି ତମର ରାଗିଣୀ ସହିତ କିଛି ସମ୍ପର୍କ ଅଛି ନା ନା ସେମିତି ଜାଣିବ କେମିତି ସେ ତ ବାହାର ଷ୍ଟେଟର ଝିଅ ନା ସେମିତି ଚିହ୍ନିବେ କେମିତି ତମେ ଠିକ କହିଛ ରବି ବାହାର ଷ୍ଟେଟର ଝିଅ ହଁ ଓଡ଼ିଶାର ଚିତ୍ର ମାନଚିତ୍ର ତାକୁ ଅଜଣା ଓଡ଼ିଶାର ପ୍ରତ୍ୟେକ ମୋ ତାଙ୍କ ପାଇଁ ଅଚିହ୍ନା ଆଚ୍ଛା ଏଇ ରାଜ ବାହାଘରଠୁ କୁହା ଯାଇଛି ଏଯାଏ ଘରକୁ ଫେରୁନି ବାପା ମା ଯାଇକି ରକ୍ଷକ ପାଖରେ ଅଛନ୍ତି ମୁଁ ଯାଉଛି ଟିକେ ମେଡିକାଲରୁ ଦେଖି ପଳେଇ ଆସୁଛି ତମେ ଯିବ କେମିତି ଆରେ ବାପା ଗାଡ଼ି ପଠେଇଛନ୍ତି ଡ୍ରାଇଭର ବି ସାଥିରେ ଅଛି ଯିବା ପାଇଁ କିଛି ପ୍ରୋବ୍ଲେମ ହବନି ଆସୁ ରବି ଆସୁ ରାଗିଣୀ ଟିକେ ଦେଖିକି ଯିବ ଡ୍ରାଇଭର ଅଛି ପରା ତମ ସାନ ଭଉଣୀ ବାଡ଼ି ପିଛୁଳିରୁ ଏବେ ଅଧର ମିଶେଇ ନଥିଲା ଦେଲା। କଣ୍ଟେଇ କରିରୁ ଏଇଠି ମିଶେଇ ଅଧର ନଥିଲା ହଁ ଅଧା ଭାଗ ନଥିଲେ କୋଳି କରୁଥିଲା ଭାଗ୍ୟ ଭଲ ସେ କୁଆଡ଼େ ଚାଲି ଯାଇଛି ନହେଲେ ଅଧା ଭାଗ ମାଗିଲେ ପଡ଼ି ମୋ ସିନ୍ଦୁରକୁ ବି ଅଧା ଭାଗ କରିଦେଇଥାନ୍ତା କୁଆଡ଼େ ଚାଲିଗଲା କେଜାଣି ଏ ପର୍ଯ୍ୟନ୍ତ ବି ପାଉନି କିଛି ଲୋକ ଭାଗକୁ ନେଇକି ବଞ୍ଚନ୍ତି ଆଉ କିଛି ଲୋକ ଭାଗ୍ୟକୁ ନେଇ କିନ୍ତୁ ତମ ସଂସାର ଅଛି 50% ସେୟା ମୁଁ ସେ ରୁବି ମ୍ୟାଡାମକୁ ଟିକେ ଦେଖିବାକୁ ଚାହେଁ ମୁଁ ସେ ରୂପୀ ଆପଣଙ୍କ ନାଁଟା ମୋ ନାଁ ଜାଣିବା ତମର କ'ଣ ନିହାତି ଦରକାର କୁହନ୍ତୁ ନା ପ୍ଲିଜ କୁହନ୍ତୁ ଆପଣଙ୍କ ନାଁ କଣ ମୋ ନାଁ ରୋହିତ ବାପା ନା ହରିଶ୍ଚନ୍ଦ୍ର ହେଇଥିବ ଏଥର ତମେ କେମିତି ଜାଣିଲ ଚାଲ କେମିତି ନା ନା ପୁରାଣ ଯୁଗରେ ହରିଶ୍ଚନ୍ଦ୍ର ରାଜାଙ୍କ ପୁଅ ନା ରୋହିତ ଥିଲା ତ ଅନୁମାନ କରି କହିଦେଲି ମିଛ କହୁଛ ତମେ ସେଦିନ ମତେ ଦେଖି ଚମକି ପଡିବା ସୌନ୍ଦର୍ଯ୍ୟକୁ ବଦଳ କରି ଘର ଭିତରୁ ନେଇଯିବା ଆଜି ରୋହିତଙ୍କ ବାପାର ପଚାରିବା ଏ ପଛରେ କିଛି ରହସ୍ୟ ଅଛି କିଛି ବି ରହସ୍ୟ ନାହିଁ ନିଶ୍ଚୟ କିଛି ଅଛି ତମେ ଜଣେଇବାକୁ ଚାହୁଁନ ପୃଥିବୀରେ ଯେତେ ସହୋଦରୀ ଅଛନ୍ତି ସମସ୍ତଙ୍କ ଭିତରେ ଭାରତ ପାକିସ୍ତାନ ହବ ତମେ କାହିଁ ତମ ସହୋଦରୀ ଏତେ ଭଲ ପାଉଛ ମତେ ଲାଗୁଛି ସେଇ ଝିଅ ତମେ ସେ ରୀତିକାର ରୂପେ ହେଇଯାଇଛି ମୋ ରୀତିକାର ରେ ରୂପୀ ତମେ ତ ଅଧା ମାଗୁନଥିଲ ନା କିନ୍ତୁ ତ ଅଧା ମାଗୁନଥିଲ ନା ମତେ କତ ଅଧା ମାଗୁନଥିଲ ତମେ ତ ଅଧା ମାଗୁନଥିଲ ତାହେଲେ ମୁଁ ତ ହାତରେ କୁହ ସବୁ ପରେ ବି ସେ ନିଶ୍ଚୟ କହିବେ ମୁରୁପି ନା ମୁରୁପି ନୁହେଁ ମୁଁ ରୀତିକା ବଢିଗଲା ପରେ ରୋହିତ କି ଥରେ ମୁଁ ରାସ୍ତା କଡ଼ରେ କାନ୍ଦୁଥାଏ ଏଥିରେ ଜଣେ ସହରୀ ବାବୁ ଆସି ଆମକୁ ତାଙ୍କ ସାଙ୍ଗରେ ନେଇଗଲେ କିଛି ବର୍ଷ ତାଙ୍କ ଘରେ କଟିଗଲା କଣ ଲାଗିଛି ଯେ ସେ ଘରୁ ବାହାର କରିଦେଲେ ଭାବିଲି ମୁଁ କାମ କରି ରୋହିତକି ପାଠ ପଢେଇବି
ଆସିଲୁ ମୁଁ ଜାଣିଲି ବାପା କେତେ ବିକି ନାହାନ୍ତି ତତେ ସିନା ବାପା ପାଇଗଲେ ମୋ ଭାଇକେ ପାଉନି ସମସ୍ତଙ୍କୁ ମୋ ଭାଇ କଥା ପଚାରୁଛି ମୋ ଭାଇ କୋଉଠି ଅଛି କହ ମୋ ଭାଇ କୋଉଠି ଅଛି କହ ମୋ ଭାଇকে ଟିକେ ଦେଖେଇ ଦିଅ ମୋ ଭାଇକେ ଟିକେ ଦେଖେଇ ଦିଅ ମୋ ଭାଇ ଠିକଣା ମତେ ଦିଅ ମୁଁ ଦେବି ମୋ ଭାଇର ଠିକଣା ମୁଁ ଦେବି ରୋହିଦାସ ମହାପାତ୍ର ସବ୍ ଇନ୍ସପେକ୍ଟର ଟାଉନ୍ ପୋଲିସ ଷ୍ଟେସନ ତୁ ସେ ହତଭାଗ୍ୟ ରୋହିତ ଯାହାକୁ ତୁ ଅନାଥ ଆଶ୍ରମ ଛାଡ଼ି ଦେଇ ଓଡ଼ିଶାରୁ ମୁମ୍ବାଇ ଚାଲି ଯାଇଥିଲୁ ସେଇଭଳି ମୁଁ ଦେଖ ଅନେକ ତ ସାମ୍ନାକୁ ଯାଇଛି ଗୋଟେ ଥର ବି ବୁଝିବାକୁ ଚାହିଁଲୁନି ଅନାଥ ଆଶ୍ରମ ତୁ କେମିତି ଅଛୁ କେବେ ମୋ ଖବର ରଖି ଆଜି 20 ବର୍ଷ ବିତିଗଲା ପରେ ମୋ ଠିକଣା ଖୋଜୁଛୁ ବଞ୍ଚିଛି କି ମରିଛି ଜାଣିବାକୁ ଚାହୁଁଛୁ ତୁ ତୁ ତାହେଲେ ସେଇ ରୋହିତ ଯାହାକୁ ମୋ ପିଲାଟି ଦିନେ ଗୋଳେଇ କାଖେଇ ବୋଲୁଥିଲି ତୁ ସେଇ ରୋହିତ ସେ ନିଜ ନାଁକୁ ଏବେ ରୋହିତ ଦାସ ମହାପାତ୍ର କରିଦେଇଛି ତ ସେଇ ରୋହିତ ମୁଁ କେତେ ଥର ତୋ ସହିତ ମୁଁ ଦେଖା ହେଇଛି କେବେ ମତେ ଭାଇ ବୋଲି କହି କୋଳେଇ ନେଇ କେବେ ମୋ କାନମୁଣି କହିନୁ ରୋହିତ ମଦ ପିଇବା ଛାଡ଼ିଦେ ମଦ ପିଇବା ଭଲ ନୁହଁ କେବେ କହିନୁ ଆଜି ଗୋଟେ ଲାଭାରିସ୍ ହେଇଯିବା ପରେ ଠିକଣା ଖୋଜୁଛ ବୋଲି କହି ଆଖିରେ ଲୁହ ଗଡ଼େଇ ପକଉଛ କେହି ଭୁଲ ନଥିବ କାହାରି ଭାଇଯିବ ଝିଅ ଘରକୁ ବସିଛି ଜଇ ପଇସାରେ ମନ ଇଚ୍ଛା ପିଇବି ମନ ଇଚ୍ଛା ପିଇବି ମନ ଇଚ୍ଛା ପିଅ ସରିଗଲେ ଆହୁରି ମଗେଇଦେବି ଆଜି ତମେ ଯେତେ ମଦ ପିଇବ ତମକୁ ଆଜି ମୁଁ ସେତେ ମଦ ପିଇବି ଆଜି କାହିଁକି ଏତେ ଖୁସି ଆଜି ମୁଁ ବହୁତ ଖୁସି ହଁ ଆଜି ଦିନ ମୋ ପାଇଁ ଖୁସିର ଦିନ ପିଲାଦିନେ ଯୋଉ ମଧୁଆ ବାପା ମୋର ହଜି ଯାଇଥିଲା ହଁ ସେ ବାପାଟା ମତେ ମିଳିଗଲା ମିଳିଗଲା काय मारेंगे ଏତେ ଦିନ ପରେ ତମ ମଧୁଆ ବାପା ମିଳିଗଲା ଭଲ ହେଲା ଆଉ ଭଉଣୀ ଅଛନ୍ତି ନା ମରିଯାଇଛନ୍ତି ପିଠିକୁ ମାରିଲେ ସରିବି ପେଟକୁ ମାରିଲେ ସରିବି ମୋ ଛାତିକୁ ମାରିବନି ଛାତି ଭିତରେ ମୋ ଭଉଣୀ ଅଛନ୍ତି ଦେଖିବ ଦେଖିବ ଭଉଣୀକୁ ଦେଖ ମୋ ବଡ଼ ଭଉଣୀ ରାଗିନୀ ଯାହାକୁ ତମେ ମଦ ପାଇଁ ବିକି ଦଉଥିଲ ଆଉ ଦେଖିବ ମୋ ସାନ ଭଉଣୀ ରୀତିକା ସିଏ ମତେ ଅନାଥ ଆଶ୍ରମ ଛାଡ଼ି ଦେଇ ଓଡ଼ିଶାରୁ ମୁମ୍ବାଇ ଚାଲି ଯାଇଥିଲା ଦେଖିଲ ଦେଖିଲ ଭଉଣୀ ମାନଙ୍କୁ ଏବେ ଜାଣିପାରିଲ ମୋ ବାପା କିଏ ଚିହ୍ନି ପାରିଲ ତ ଆରେ ରେ ପୁଅ ଏ ବଧୁଆ ହରିଶ୍ଚନ୍ଦ୍ର ଦାସ ତମ ମାନଙ୍କ ବାପା ଆରେ ସେଦିନ ପରା କହୁଥିଲ आपको सामने पहले ता भेजा ने 6 को 6 गुली पूरे देखो अरे उठी आलू कहीं की मार मते अरे मारी दे मको मारिले मरण भी घृणा करिब देखो सो मारिते एमिति बाप तमे सब बेले मत मो बोर सब कुकुर बिल खाई परे तमे आज मरिबा को चाहछ हमें भाई भौणी सब मेघ परे तमे
ଆଜି ମରିବାକୁ ଚାହୁଁଛ? ଏମିତି ବାପ ତ